ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାକୁ। ଆଜ୍ଞା, ଏବେ ଟିକେ ଟିକେ ହେଲେ ମନ ଭିତରେ ଟିକେ 2-3 ମିନିଟ୍ର ଖୁସି ଟିକେ ଉଙ୍କି ମାରୁଥିବା, ଜାଣିନାହାନ୍ତି କାହିଁକି? ଏବେ କୋଭିଡ୍ ସିଚୁଏସନ୍ ଟିକେ କଣ୍ଟ୍ରୋଲ୍ରେ ଆସିଛି। ଆଜ୍ଞା, ଏ କୋଭିଡ୍ ସିଚୁଏସନ୍ ଦେଖିଲେ ପୂର୍ବ କଥା ଚିନ୍ତା କରିଦେଲେ ବାପରେ, ପୁରା ତ ମୁଁ ଡରିକି ଆକା ଛାନିଆ ହେଉଛି। ହେଲେ ଏବେ ଟିକେ ଲାଗୁଛି କି ଲୋକମାନେ ଜାଗ୍ରତରେ ରହିକି ଟିକେ କୋଭିଡ୍କୁ କଣ୍ଟ୍ରୋଲ୍ରେ ଆକା ଆଣିବାର, ତାହିଁରେ ତ ଟିକେ ରୋଗୀ ସଂଖ୍ୟା ଟିକେ କମିଯାଇଛନ୍ତି। ହେଲେ ମୋତେ ଇମିତିଆ ଏମିତିଆ ନୋକ ହାବୁଡ଼ରେ ପଡ଼ୁଛନ୍ତି, ମୋତେ ଲାଗୁଛି ଏମାନଙ୍କ ପାଇଁ କୋଭିଡ୍ ଆହୁରି ଡବଲ୍ ବଢ଼ିଯିବ, ଆଉ ଆମେ ଜୀବନସାରା ଆକା ଘରୁ ବାହାରି ପାରିବାନି, ଘରେ ଲକ୍ଡାଉନ୍ ହେଇକି ରହିବା, ଆଉ ଜୀବନସାରା ଆମ ସହିତ ଆମ ଟାଇଟଲ୍ ସାଙ୍ଗରେ କୋଭିଡ୍ ଯୋଡ଼ି ହେଇଯିବ। ମୁଁ ଏତେ କଥା କାଣେ କହୁଛି ଶୁଣିବେ? ଶୁଣନ୍ତୁନି, ଦେଖନ୍ତୁ। ଆଜ୍ଞା, ଇଏ ହେଉଛନ୍ତି ଆମ ଗଣଶିକ୍ଷା ମନ୍ତ୍ରୀ ସାର୍, ପିପିଲିର ଦୁର୍ଗାଦାସପୁର ପଞ୍ଚାୟତର ସାର୍ ଯାଇଛନ୍ତି ଗୋଟେ ପାର୍କକୁ ଉଦ୍ଘାଟନ କରିବାକୁ। ସାର୍, ଏଠି ପରା ସବୁ ଏମିତିଆ କାର୍ଯ୍ୟକ୍ରମ କରିବା ପାଇଁ ଆପଣମାନେ ହିଁ ନିୟମ କରିଛନ୍ତି ଯେ କରାହେବନି, ଆଉ ଏ ନୋକ ବାକ ଦଳ ବଳ ଘେନି ସେ ଛୋଟ ଛୁଆଟା ଦେଖୁନାହାନ୍ତି, ମାଳ ପକାଇକି ସାର୍ଙ୍କ ପଛରେ ଗୋଡ଼ାଇଛି, ସାର୍ ଯାଇକି କ'ଣ କଲେଣି ଦେଖୁନାହାନ୍ତି? ହଁ, ଏ ତ ଦରକାର ଥିଲା। ଆଉ କେତେ ନୋକ ବାକ ସାର୍, ଆପଣ ବୁଝିଲା ସୁଝିଲା ଲୋକ, ଆପଣ ଗୋଟେ ମନ୍ତ୍ରୀ ପଦରେ ଅଛନ୍ତି, ଯେତେବେଳେ ଏମିତିଆ ବେନିୟମକାରୀ କାମ କରୁଛନ୍ତି ଟିକେ ତ ଚିନ୍ତା କରନ୍ତୁ। ସାଧାରଣ ଲୋକମାନେ ଆପଣଙ୍କୁ ଦେଖିଲେ ତ ଆପଣଙ୍କ ପଛରେ ଧାଇଁବେ, ହେଲେ ଆପଣ ଏ କାର୍ଯ୍ୟକ୍ରମ ଏ ଟାଇମ୍ରେ କରୁଛନ୍ତି କାଣେ? ଆଉ ଗୋଟେ କଥା, ଏବେ ପରା ପାର୍କ ଫାର୍କ ସବୁ ବନ୍ଦ ହେଇଛି, ତାହିଁରେ କିଏ ଯାଇପାରିବେନି, ଆଉ ନିହାତି ତ ଜରୁରୀ ନାହିଁ। ହଁ, ହସ୍ପିଟାଲ ଖୋଲା ହେବ, ଭାଇ ହସ୍ପିଟାଲ ନ ଖୋଲାଲେ ଲୋକମାନେ ହାହାକାର ହେଇଯିବେ, ସେଟା ଖୋଲିବାକୁ ଯିବ, ହେଲେ ପାର୍କ ଖୋଲିବା ଏଇ ସମୟରେ କିଛି ଜରୁରୀ ନଥିଲା? ଆହୁରି ବି 2-4 ମାସ ଆପଣ ଘୁଞ୍ଚେଇ ଦେଇପାରିଥାନ୍ତେ ନା? ଭାବିଲେ, ନା ନା, ମୁଁ ଯଦି ଆକାଡ଼ି ଏବେ କରିବିନି, ଆଉ କେଉଁ ବିରୋଧୀ ଦଳ ଯାଇକି କାଳେ ଫିତା କାଟିକି ସେ ସ୍କ୍ରିନ୍ ଖୋଲିଦେବ ଯେଉଁ ଫଳକ ବସେବା, ନିଜେ ଭାବିଦେଇଥିବେ ଆଉ। ତାହିଁରେ ଲୋକମାନଙ୍କୁ କୋଭିଡ଼ ହଉ, ଲୋକମାନଙ୍କ ଯାହା ହେଉଛି ହେଇଯାଉ ବା, ଆମର ଫିତା କଟାକଟି ଚାଲୁ। ସାରେ, ଆପଣ ଗୋଟେ ବଡ଼ ଜାଗାରେ ଅଛନ୍ତି, ଆପଣ କିଛି ଲୋକମାନଙ୍କ ପାଇଁକି ରୋଲ୍ ମଡ଼େଲ, ଆପଣ ଯାହା କରୁଛନ୍ତି ଆପଣଙ୍କଠୁ ଦେଖିକି ଲୋକ ଶିଖୁଛନ୍ତି, କାଲି ସକାଳେ କେଉଁ ଲୋକ ଆସିକି ନ କହୁ, ଆଉ ମନ୍ତ୍ରୀ ସାରେ କଲାବେଳେ ଚମତ୍କାର, ଆମେ କଲେ ହାହାକାର। ସତେ ବା, ମୋତେ ବି ଆକା ସିଆ ଲାଗିଲାଣି, ଆପଣମାନେ ଯାହା କରୁଛନ୍ତି ସେଇଟା ଗୋଟେ ବଢ଼ିଆ କାମ, କାରଣ ଆପଣ ମନ୍ତ୍ରୀ, ଆଉ ଜେନେରାଲ ଲୋକ ଯଦି କିଛି ଆକା କରିଦେବ, ଏଡ଼ିକି ନମ୍ବା ଚଡ଼ା ଫାଇନ୍ କାଟି ଦେଉଛନ୍ତି, ସାମାନ୍ୟ ମାସ୍କ ଯଦି ଖସି ଯାଇଥିବ ପୁରା ଫାଇନ୍ କାଟି ଦେଉଛନ୍ତି, ସେଠି ଲୋକମାନଙ୍କର ଅବସ୍ଥା ଦେଖନ୍ତୁ। ପାର୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ସାଧାରଣ ଜନତା ପାର୍କକୁ ପ୍ରବେଶ କଲେ ଏବଂ ଏହି ଘଟଣା ଦ୍ୱାରା ସିଧାସଳଖ ଭାବରେ ସେ ପ୍ରବର୍ତ୍ତାଇଲେ ଯେ COVID-19 ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିବା ପାଇଁ। ଆଜ୍ଞା, ଇଏ ତ ଥିଲା ଆମ ଗଣଶିକ୍ଷା ମନ୍ତ୍ରୀ ତାଙ୍କର କାର୍ଯ୍ୟକଳାପ। ଆଗକୁ ଚାଲନ୍ତୁ, ଆହୁରି ଜଣଙ୍କୁ। ଏଠି କ'ଣ ଡ୍ୟାନ୍ସ ହେଲାଣି? ଏ ବୋଉ, ଏ ବାପା, କି ନାଚଲ ମା, ଜଣେ ଜଣେ କିରି ଏନେ ଗଡ଼ିବେ, ଟିକେ ଅପେକ୍ଷା କରନ୍ତୁ। ଆପଣ ଭାବୁଥିବେ 2 ଜଣ ଡ୍ୟାନ୍ସ କରୁଛନ୍ତି, ଚାନ୍ଦିନୀ କ'ଣ ଏଠି ଖେଞ୍ଚ ମାରୁଛି? ନା ବା, ଟିକେ ଅପେକ୍ଷା କରନ୍ତୁ, ଜଣେ କିରି ପୁରା ଗଡ଼ିଶା ମାଛ ଗଡ଼ି ନା ନାଖେ ଏନା ଗଡ଼ିବେ ଆଉ। ହେ, ଆସିଗଲେ, ଚାଲୁ। ବାବାରେ, କି ନାଚ! ଏଇଟା କେଉଁଠି ହେଉଛି ଟିକେ ଦେଖିବେନି? ଆଉ ମେନ୍ ଗେଟ୍ରେ ଟିକେ ନଜର ପକାଇ ଦିଅନ୍ତୁ, ମୁହଁରେ କହିଲେ ଆପଣ କାଳେ ଭାବିବେ ଚାନ୍ଦିନୀ ଆକା ଏଠି ଆମକୁ ମିଛ କହୁଛି, ଟିକେ ମେନ୍ ଗେଟ୍ରେ ନଜର ପକାଇ ଦିଅନ୍ତୁ। ଆଜ୍ଞା, ଏ ଘଟଣାଟି ହେଉଛି ମାଲକାନଗିରି ବାଲିମେଳାର ଘଟଣା। ଆଜ୍ଞା, ଏଠି ସରକାରୀ ଅତିଥି ଭବନରେ କିସ ହେଉଛି ଖାଲି ଦେଖନ୍ତୁ, ଆଉ ଆଗକୁ ଆଗକୁ ଦେଖନ୍ତୁ, ପୁରା ଫିଲ୍ମ ଦେଖିବେ ବା। ସେଇଠି ଯେଉଁ ସାର୍ଙ୍କୁ ଦେଖୁନାହାନ୍ତି, ଅଧା ହଳଦିଆ ଅଧା ନେଳିଆ ସାର୍ଟ ପିନ୍ଧି ଡ୍ୟାନ୍ସ କରୁଛନ୍ତି, ଦେଖୁନାହାନ୍ତି କି ନାଚ ବାବା! ଏବେ ଦେଖିଲେ ତ ସାର୍ ଗୋଟିଏ ଜାଗାରେ ଏବେ ସନ୍ତୁଷ୍ଟ ନାହାନ୍ତି, ଉଷ ଚଢ଼େଇ ଦେଇଛନ୍ତି ବୋଧେ, ଦେଖନ୍ତୁ ଏବେ ଆଉ ଜଣଙ୍କ ପାଖକୁ ସିଫ୍ଟ ହେଇଯିବେ। ଏ ବାପା, ସାର୍ କିସ ଡ୍ୟାନ୍ସ କରୁଛନ୍ତି ବା, ଇଏ କ'ଣ ସାର୍ କ'ଣ ଫୁଲ ମାରିବା ପାଇଁ ଏତେ ପାଖକୁ ନେଇଗଲେଣି ମ୍ୟାଡ଼ାମ୍ଙ୍କୁ? ଏ ମ୍ୟାଡ଼ାମ୍ଙ୍କର ତାଙ୍କେ ଯଦି ଦେଖୁଥିବେ ନା, ସାର୍ ଆପଣଙ୍କର ନିଶା ଖସେଇ ଦେବେ। ଏଇ ସାର୍ ସେଠୁ ଛାଡ଼ିକି ଆଉ ଜଣଙ୍କ ମ୍ୟାଡ଼ାମ୍ଙ୍କ ପାଖକୁ ଗଲେଣି। ବାପାରେ, କି ଉଦୁର୍ଗୁମା ନାଚ ହେ ଆପଣମାନଙ୍କର, ମାନିଗଲି। ଏ ରଙ୍ଗବତୀ ଲାଗିଲାଣି।
ମ୍ୟାଡାମ୍ କର କଣ ଫୁଲ ପଡିଗଲା ତାକୁ ଉଠେଇକି ପୁଣି ମୁଣ୍ଡରେ ମାରି ଦଉଛନ୍ତି, ଏଇଟା କଣ ଟିକେ ହାଇଜିନିକ ପ୍ରତି ଧ୍ୟାନ ଦଉନାନ୍ତି ନା କଣ ମ୍ୟାଡାମ୍? ଏଇ ଏଇଠି ମ୍ୟାଡାମ୍ କହିଲେଣି ଏଥର ଖାଇଦବା, 4 ବାଜିଲାଣି। ହଁ ଯାଆନ୍ତୁ ଖାଇଦେବେ। ଆଜ୍ଞା ଆପଣ ଖାଇବାକୁ ଯିବେ ମୁଁ ମାନୁଛି, ଟିକେ ଟିକେ ଥୟ ଧରନ୍ତୁ, ମୁଁ ଟିକେ ଲୋକମାନଙ୍କୁ ଆପଣଙ୍କର ପରିଚୟ କରିଦିଏ। ଆଜ୍ଞା ଆପଣମାନେ ଆକା ଭାବୁଥିବେ ଇଏ କ'ଣ ଡ୍ୟାନ୍ସ କରୁଛନ୍ତି, କାହାର ପର୍ସନାଲ ପାର୍ଟିରେ ଯାଇକି ମୁଁ ଏମିତି କହୁଛି ନା? ଇଏ ଯଦି ଜେନେରାଲ ଲୋକ ହୋଇଥାନ୍ତେ ମୁଁ ଜମା ଆକା କହିନଥାନ୍ତି। ଇଏ ହେଉଛି ତି ମାଲକାନଗିରି ବ୍ଲକ ଶିକ୍ଷା ଅଧିକାରୀ ମହାଶୟା, ଦେଖୁନାହାନ୍ତି କି ନାଚ। ଆଉ ଗୋଟେ କଥା, ଆପଣ ଏଠି ଯେଉଁ ନାଚୁଛନ୍ତି କିଏ ଆପଣଙ୍କୁ ଦେଖୁନାହାନ୍ତି? ଆଉ ଆପଣଙ୍କର କୋଭିଡ଼ ନିୟମ ଆପଣଙ୍କୁ ଲାଗୁ ହେଉନି ନା? ମ୍ୟାଡ଼ାମ୍ ଟିକେ ଅଧିକା ଖୁସି ଅଛନ୍ତି, ଏଇଟା ଯେଉଁ ରେଜଲ୍ଟଟା ବାହାରି ଯାଇନି କିଏ, ପିଲାମାନେ ପୁରା ହେଟ୍ରିକ୍ ମାରିଦେଇଛନ୍ତି ଛକା ଚୌକା, ମ୍ୟାଡ଼ାମ୍ ଟିକେ ଭିତରେ ସେଇଟା ଟିକେ ଭିତରକୁ ନେଇଯାଇଛନ୍ତି, ସେଥିପାଇଁ ଖୁସି ହେଇକି ଗୋଟେ ପାଟି ପାଟି କରୁଛନ୍ତି ସବୁବେଳେ। ଗୋଟେ ଚାନ୍ଦିନୀ ଗୋଟେ ଏମିତି କହିବ ସମସ୍ତଙ୍କୁ, ହା ମୁଁ ଭାଇ କହୁନି, ଭାଇ ଯିଏ କହୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ। ବ୍ଲକ ଶିକ୍ଷା ଅଧିକାରୀ ସେ କେଉଁ ଖୁସିରେ ସେ ଡ୍ୟାନ୍ସ କରୁଥିଲେ, ହୁଏତ ତାଙ୍କର କାର୍ଯ୍ୟକ୍ରମ ଭିତରେ ଥିଲା କି ନହେଲେ ସେ କାହାକୁ ଶିଖାଉଥିଲେ ଷ୍ଟୁଡ଼େଣ୍ଟମାନଙ୍କୁ ଏଇ କୋଭିଡ଼ ଗାଇଡ଼ଲାଇନ୍ ଲକଡାଉନ୍ ସମୟରେ, ସେଇଟା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରୁଛି। ଏଇଟା ସେ ଭିଡ଼ିଓଟି ଭାଇରାଲ୍ ହୋଇଛି, ଜଣେ ଦାୟିତ୍ୱବାନ ଶିକ୍ଷା ଅଧିକାରୀ ହିସାବରେ ସେ ଏପରି କରିବା ଉଚିତ ନଥିଲା। ସାର୍ ଆରେ ସିଏ କ'ଣ ସେଠି ଡ୍ୟାନ୍ସ ଶିଖାଉଛନ୍ତି? ସିଏ ଟିକେ ବେଶୀ ଟିକେ ଖୁସି ହେଇଯାଇଛନ୍ତି, ଆପଣ କ'ଣ ବୁଝିପାରୁନାହାନ୍ତି? ଆପଣ ଟିକେ ଇମୋସନକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପୁଣି ସରକାରୀ ଅତିଥି ଭବନରେ, ସେ ଯେଉଁ ସରକାରୀ ଅତିଥି ଭବନରେ ତାଙ୍କୁ କିଏ ଆଲାଉ କଲା? ନିଶ୍ଚୟ ସେ ଇକ୍ୱେସନ୍ କରି ନେଇଥିବେ, ତାଙ୍କର କୌଣସି ଫଙ୍କସନ୍ ଥିବ, ଅଫିସିଆଲି ଫଙ୍କସନ୍ ଥିବ। କିନ୍ତୁ ଏଇଟା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି, ଏଇ ସବୁ ଡ୍ୟାନ୍ସ କରୁଛନ୍ତି, ରେକର୍ଡ଼ ଡ୍ୟାନ୍ସ ଟାଇପ୍ର, ତ ଆଉ ଭାରି କୌତୂହଳ, ଦେଖିବାକୁ ଭଲ ଲାଗୁଛି। କିନ୍ତୁ ଏଇଟା ସମାଜ ଆଉ ଶିକ୍ଷା ପାଇଁ ଏଇଟା ଭଲ ଶୁଭ ସଙ୍କେତ ନୁହଁ। ସିଏ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଆଉ ଏ ମ୍ୟାଡ଼ାମ୍ ହେଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ସେ ଟିକେ ବେଶୀ ଖୁସି ହେଇଯାଇଛନ୍ତି, ପିଲାମାନେ ଦେଖୁନୁ କିନ୍ତୁ ନମ୍ବର ଆକା ରଖିଦେଇଛନ୍ତି। ବୋପାଲୋ ଏମିତି ସତରେ ନେଖିକି ନମ୍ବର ତକ ରଖିଛନ୍ତି? ଆଉ ଯଦି ନେଖିକି ରଖିଥାନ୍ତେ ଆପଣ ବୋଧେ କୋଭିଡ଼ ନିୟମର କାଗଜଟାକୁ ଚିରି ଦେଇଥାନ୍ତେ। ଆଜ୍ଞା ଆପଣମାନେ ଶିକ୍ଷା ବିଭାଗରେ ଅଛନ୍ତି, ଯଦି ଶିକ୍ଷା ବିଭାଗରେ ଥାଇ ଏମିତିଆ ଏମିତିଆ ଶିକ୍ଷା ଦେବେ ଲୋକମାନଙ୍କୁ, ଲୋକମାନେ କି ଶିକ୍ଷା ପାଇବେ ଆପଣମାନଙ୍କଠୁ? ହେ ହାତ ଯୋଡ଼ିକି କହୁଛି ଦୟା କରିକି ଆଗକୁ ଲୋକମାନଙ୍କୁ ଏମିତିଆ ଶିକ୍ଷା ଦିଅନ୍ତୁନି ଯେଉଁଟାକି ଲୋକମାନେ ଶିକ୍ଷା ଉପରେ ଆଙ୍ଗୁଳି ଉଠେଇକି ଆପଣମାନଙ୍କୁ ଶିକ୍ଷା ଦେବେ। ହଉ ଛାଡ଼ନ୍ତୁ ଆଜ୍ଞା, ଏ ଶିକ୍ଷା ଦେଖି ଦେଖି ମୋ ମୁଣ୍ଡ ପୁରା କ'ଣ ହେଇଗଲାଣି, ହେଲେ ଆପଣମାନେ ଏଠି ଥାନ୍ତୁ, କୁଆଡ଼େ ଯାଆନ୍ତୁନି, ମୁଁ ଏ ଗଲି ଆଉ ଆସିଲି।